ଏବେ ଆମେ କେବିନ୍ ଲଗେଇବା। ଡୋଜର ମେସିନ୍ ଲାଗିଲା, ବକେଟ୍ ଲାଗିଲା, ଚେନ୍ ଲାଗିଲା, ସକେଟ୍ ଲାଗିଲା। ଆଗକୁ ଯିବା। ଚାଲ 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 ଚାଲ। ଏବେ ତେଲ ପକେଇଦବା। ତେଲ ଆଣିବା। ତେଲ ପଡ଼ିଲା। ଆଗକୁ ଯିବା। ମାଟି କାମ କରିବା। ମାଟି ପେଲି ଆଣିଲା। ଚାଲ ଚାଲ। ମାଟି କାମ ହେଲା। ମାଟି ନେଇଯିବା। ଟ୍ରେନ୍ ଗାଡ଼ି ପଡ଼ିଲା। ରହିଯିବା। ଟ୍ରେନ୍ ପଳେଇଲା। ଗେଟ୍ ଖୋଲିଲା। ପୁଣି ଆଗକୁ ଯିବା। ଦିଟା ଘର ଆସିଲା। କୋଉ ଘରକୁ ଯିବା? ଡାହାଣ ପଟ ଘରକୁ ଯିବା। ଚାଲ ଡାହାଣ ପଟ ଘରକୁ। ଗାଡ଼ିରେ କାମ କରିବା। ଲାଗିଛି। କାମ ହେଇଗଲା। କଲର୍ କରିବା। ବାସ୍ କଲର୍ କଲେ। ଗାଡ଼ିକି ନେଇକି ଆଗକୁ ଯିବା। ଧୂଆଁ ବାହାରୁଛି ଗାଡ଼ିରୁ ଜୋରରେ କି।